ଏଥିପାଇଁ ନିଆଁବାଣ ହୋଇ ବସିଛନ୍ତି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ ଗ୍ରାମବାସୀ। ବେଧଡ଼କ ଚାଲିଛି ଖୋଲମଖୋଲା କାର୍ଯ୍ୟ। ପ୍ରଶାସନ ଅଧିକାରୀ ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି। ଅଭିଯୋଗ ଆଣିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳାରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ଜାମୁଘାଟ ନିକଟରେ ନୂତନ ଭାବେ ନିର୍ମିତ ହୋଇଥିବା ଅସ୍ଥାୟୀ ପୋଲର ଏକ କାଠ ବୋଝେଇ ଟ୍ରକ୍ ହୋଇଛି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଟ୍ରକ୍ରେ ଥିବା ଚାଳକ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ORK 11C 5464 ନମ୍ବର ବିଶିଷ୍ଟ ଏକ 407 ଟ୍ରକ୍ଟି ବଡ଼ସାହି ଅଞ୍ଚଳରୁ ଆକାଶିଆ କାଠ ବୋଝେଇ କରି ଉଦଳା ଅଭିମୁଖେ ଆସୁଥିବା ସମୟରେ ଜାମୁଘାଟ ନିକଟରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ଅତିକ୍ରମ କରୁଥିବା ସମୟରେ ଭାରସାମ୍ୟ ହରାଇ ପୋଲ ତଳକୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଚାଳକ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ଅସ୍ଥାୟୀ ପୋଲ ନିର୍ମାଣ ନିମନ୍ତେ 8 ଲକ୍ଷ ଟଙ୍କାର ବ୍ୟୟବରାଦ ଥିବାବେଳେ ବିଭାଗୀୟ JE ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିର୍ମାଣ ହୋଇଥିବା ପୋଲ ନିମ୍ନମାନର କାମ ପାଇଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏହି ଅସ୍ଥାୟୀ ପୋଲ ନିର୍ମାଣ କାର୍ଯ୍ୟରେ 30 ଖଣ୍ଡ ବାଉଁଶ ଏବଂ ଡାଳିମରା ଗଛର ଡାଳର ନିର୍ମାଣ ହୋଇଥିବା ଯୋଗୁଁ ଗାଡ଼ିଟି ରାସ୍ତା ଅତିକ୍ରମ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଗ୍ରାମବାସୀ ନିଜର ପ୍ରତିକ୍ରିୟାରେ କହିଥିବା ବେଳେ ପୋଲ କାର୍ଯ୍ୟ ଠିକ୍ ନ ହୋଇଥିବାରୁ ଉକ୍ତ ଅସ୍ଥାୟୀ ପୋଲ ଉପରେ ଯାତ୍ରୀବାହୀ ବସ୍ ଯିବା ଆସିବା ପାଇଁ ଡରି ବିପଦ ସଂକୁଳ ପୋଲ ଉପରେ ଯାତ୍ରୀଙ୍କୁ ନେଇ ଯାତାୟାତ କରୁଛନ୍ତି। ଭଲ ଭାବେ ଏହି ଦୃଶ୍ୟକୁ ଦେଖି ନିଅନ୍ତୁ। ପୋଲର କିପରି ଅବସ୍ଥା। ଯେକୌଣସି ସମୟରେ ପୋଲଟି ଗଳି ପଡ଼ିବାର ସମ୍ଭାବନା ରହିଛି ତାଥିଛନ୍ତି ଗ୍ରାମବାସୀ। ଆଗାମୀ ଦିନରେ ଯଦି ପୋଲ କାର୍ଯ୍ୟକୁ ବିଭାଗୀୟ ଅଧିକାରୀ ଖୁବ୍ ଶୀଘ୍ର ନ କରନ୍ତି ତେବେ ଆନ୍ଦୋଳନର ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବିଭାଗୀୟ JEଙ୍କୁ ଗ୍ରାମବାସୀ ପୂର୍ବରୁ ଅଭିଯୋଗ କରିଥିଲେ, ହେଲେ JE ମହାଶୟ ଗ୍ରାମବାସୀଙ୍କ କଥା ଶୁଣିନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ନିଜର ପ୍ରତିକ୍ରିୟା ରଖିଛନ୍ତି। ଟିକେ ଆପଣ ପରୀକ୍ଷା ଆମ ଘର ପଇସା କଣ କହିବେ? ଏଇ ଯୋଉ ଅସ୍ଥାୟୀ ପୋଲଟି ଥିଲା ତା ବଦଳରେ ଡାଇଭର୍ସନ ତିଆରି ହେଇଛି ନୂଆ, ଏବେ ଗୋଟେ ସମୟରେ ଗୋଟେ ଗାଡ଼ି ପାଲଟିଗଲା, କଣ କହିବେ? କାହାକୁ ଦୋଷ ଦେବେ? ଏଠି ଦୋଷ କାହାକୁ ଦିଆଯିବନି। ଏଇଟା ହଉଛି କଣ୍ଟ୍ରାକ୍ଟର, PWD ବାଲା ଏବଂ କିଛି ଯୁବକଙ୍କର ମଧୁଚନ୍ଦ୍ରିକା। ଯେତେବେଳେ 7.5 ଲକ୍ଷ 80,000 ଟଙ୍କାର ଏଷ୍ଟିମେଟ୍ ହେଇଥିଲା ସେତେବେଳେ ମୁଁ ପଚାରିଲି ସାର୍କୁ JE ଥିଲେ, SDO ଥିଲେ, କଣ୍ଟ୍ରାକ୍ଟର ଥିଲେ। ମୁଁ କହିଲି ଏପଟ ସେପଟ କାହିଁକି ଆହୁରି ସିଏ କହିଲେ ଏପଟ ସେପଟ କାଟି ଦିଅନ୍ତୁ, ଟେନ୍ସା କାଟି ଉଠିବାର ଭଳିଆ ହେଇଛି। ସେତେବେଳେ ନିଜେ କଣ୍ଟ୍ରାକ୍ଟର କହୁଛୁ ଏପଟେ ଜମି ମାଲିକ ମନା କଲେ, ମୁଁ ଜମି ମାଲିକ ମୁଁ ନିଜେ ଠିଆ ହେଇଛି, ମନା କଲି କେତେବେଳେ? ତାପରେ JE କହିଲେ ମୁଁ ତାକେ 22 ଟ୍ରିପ୍ ଟୋଟାଲ ପକେଇଛନ୍ତି ଯେ 22 ଟ୍ରିପ୍ ଯେ ମୁରୁମ୍ କାହିଁ ପକେଇଲେ ନା ଆହୁରି କାଲିକି ପଡ଼ିବ। ସେଇଦିନ ରାତି ଭୋର ପାଣି ଢାଳି ଦେଇକି ପଳେଇଲେ। ତାପରେ ମୁଁ ବାରମ୍ବାର କଲି ସାର୍ ଏମିତି ହୁଏ ନା। ସେତେବେଳେ JE ନିଜେ କହୁଛନ୍ତି ଯେ ଯେତିକି ପଇସା ସେତିକି ହେଇଛି, ଢେର ଗାଡ଼ି ଯିବ ଇଆଡ଼େ। ତେଣୁ କହିଲେ ଯାହାଫଳରେ ଆଜି ଏହି ଅବସ୍ଥା ହେଇଛି। ତେଣୁ କୌଣସି ବସ୍ ବି ଇଆଡ଼େ ଚାଲୁନି ଡରିକି। ତେଣୁ ଏ ପୋଲ କରିକି ଲାଭ କିସ? ଆହୁରି ଜନଜୀବନ କ୍ଷତି, ଲୋକଙ୍କ ଜୀବନକୁ ମାନେ ମରିବାର ବହୁତ ଆଶଙ୍କା। ତେଣୁ ଆଜି ଭାଗ୍ୟବଶତଃ ଏ ଡ୍ରାଇଭର ଜଣକ ବଞ୍ଚିଗଲେ। ତେଣୁ ୟା ପାଇଁ କେବଳ ଦାୟୀ PWD ବାଲା ଏବଂ ଏ ପୋଲ ଯୋଉ ପୋଲ ଖରାପ ହେଲା ୟା ପାଇଁ ବି PWD ବାଲା ଦାୟୀ। ଏ ପରମାନେଣ୍ଟ ପୋଲ ପାଇଁ ବି PWD ବାଲା ଦାୟୀ। ତେଣୁ PWD ବାଲା ଆଉ କଣ୍ଟ୍ରାକ୍ଟରମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଆଜି ଆମେ ହଇରାଣ ହଉଛୁ। ଟିକେ ଆପଣ ପରିଚୟ ଦିଅନ୍ତୁ। କଣ କହିବେ? ଗୋଟେ କିଛି ସମୟ ପରେ ଗୋଟେ ଗାଡ଼ି ପାଲଟିଗଲା ଏଠି ଯୋଉ ଜାମୁଘାଟ ପୋଲରେ, କଣ କହିବେ? କୁହନ୍ତୁ ନା, ପୋଲଟି ତ ପୁରା ମାନେ ଅତି ଖରାପ ତିଆରି ହେଇଛି। ଯୋଉଟା କି ଡାଣି ମରା ଗଛ, ଏ ସରୁ ସରୁ ଡାଳ ମାତ୍ର ଦେଇକି ଚାରିକଡ଼ ଦେଇଦେଇକି ବାଲି ପଥର ଦେଇଦେଇକି ପୋଲ କରିଦେଇଛି। ଏ ପୋଲରେ ତ ସାଇକେଲିଆ ଯାଉଛନ୍ତି, ଡରୁଛନ୍ତି ଯିବା ପାଇଁ। କାହାକୁ ଦୋଷ ଦେବେ? ପ୍ରଶାସନ ଟୋଟାଲି ସେଦିନ ତ ଆଇଲେ ହଉଛି JE କହିଲେ ପୋଲ ଠିକ ହେଇଗଲା, ଏବେ ବସ୍ ଫସ୍ ସବୁ ଚାଲିବ, ଆଉ ଯୋଉ ଏଟାରେ ଆଉ ଅସୁବିଧା ନାହିଁ, ସେ ପୋଲ ଆମେ ଭାଙ୍ଗିଦେବୁ, ଏଇଟାରେ ଚଲେଇବୁ। କିନ୍ତୁ ବସ୍ କଣ ଆଜ୍ଞା ଯିବ? ଯାତ୍ରୀ ବସିକି ଯିବେ, ସୁରକ୍ଷା ତ ନାହିଁ। ଗୋଟେ ଗାଡ଼ି ଉଠି ପଡ଼ିଲାଣି, ଆଉ କାଲି ବସ୍ କେମିତି ନେଇକି ଯିବ? ତା ଭିତରେ ବସି କଣ ନିବେଦନ କରିବେ? ଏବଂ ଯେତେ ଶୀଘ୍ର ବିକଳ୍ପ ଚିନ୍ତା କରାଯାଉ।